ମୁଁ 25 ଜଣ ଯେଉଁ ଶ୍ରେଷ୍ଠ କର୍ମଚାରୀ ମୁଁ କହିବି ତ 25 ଜଣ ଶ୍ରେଷ୍ଠ କର୍ମଚାରୀଙ୍କ ଭିତରେ ମୁଁ କାମ କରେ ଆଉ ସେମାନେ ମ୍ୟାନେଜର ସିଇଓ ସବୁ ଆଉ ଡିଜାଇନର ସେହିସବୁ ମାନେ ପୋଷ୍ଟ ହୋଲ୍ଡ କରନ୍ତି ଆଉ ସେମାନଙ୍କୁ ସ୍ୟାଲେରି ଦିଆଯାଏ ଆଉ ସେମାନେ କ୍ୱାଇଟ୍ ହ୍ୟାପି ଅଛନ୍ତି ତାଙ୍କ ସ୍ୟାଲେରିରେ ଆଉ ତାଙ୍କ ୱାର୍କରେ ବି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। 10ମ ପଢ଼ୁଥିବା ସମ୍ବଲପୁରର ଏହି ମେଧାବୀ ଛାତ୍ର ଜଣକ ଏବେ ନିଜ ନାଁରେ ଏକ ଷ୍ଟାର୍ଟଅପ୍ ଆରମ୍ଭ କରି ପରୋକ୍ଷ ଭାବରେ 100 ଜଣଙ୍କୁ ସହାୟତା କରିସାରିଛନ୍ତି। ଛାତ୍ର ଜଣକ ହେଉଛନ୍ତି ସୋହମ ବରାଳ। ସୋହମ ଆମେରିକା ଓ ନାଇଜେରିଆର 2 ବିଦେଶୀଙ୍କ ସମେତ ମୋଟ 25 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ସେ ସୋହମ ଏଡୁକେୟାର ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଏକ ଷ୍ଟାର୍ଟଅପ୍ କମ୍ପାନୀ ଖୋଲି ଛୋଟ ସ୍କୁଲର ମେଧାବୀଙ୍କୁ ଆଗକୁ ନେବା ଦିଗରେ ପ୍ରୟାସ ଜାରି ରଖିଛନ୍ତି। ସୋହମଙ୍କ ଏଭଳି ଭୂମିକାକୁ ତାଙ୍କ ମା ତରଙ୍ଗିନୀ ବରାଳ ଈଶ୍ୱରଙ୍କ ବରଦାନ କହୁଥିବା ବେଳେ ବାପା ଜଗନ୍ନାଥ ବରାଳ କହିଛନ୍ତି, ପ୍ରତିଦାନରେ ସମାଜକୁ ଏମିତି କିଛି ଦେବା ଦିଗରେ ମୋ ପିଲାମାନଙ୍କୁ ବୁଝାଇ ଆସିଛି। ସବୁ ପିଲାମାନଙ୍କୁ କହେ ଯେ ଆମେ ଯାହା କରିବା ସମାଜ ପାଇଁ କିଛି କରିବା, କାରଣ ବ୍ୟକ୍ତି ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଆମେ ଯିଏ ଯେମିତି ବଡ଼ ହେଇଛି ସେ ସମାଜରୁ କିଛି ଖୋରାକ ଗ୍ରହଣ କରିକି ବଡ଼ ହେଇଛି, ତେଣୁ ତା'ର ପ୍ରତିଦାନ ହେଉଛି ଆମେ ଯଦି କିଛି ପୁଷ୍ଟି ଅନ୍ୟମାନଙ୍କ ପାଇଁ ଦେଇପାରିବା ତାହେଲେ ଆମେ ସେଇଟା ଋଣ ଶୁଝିବା। ତେଣୁ ଏଇଟା ମୁଁ ମୋର ପରିବେଶରେ ଯାହା ପାଏ ମୁଁ ସବୁଠି କହେ। ମୁଁ ବି କିଛି ଦିନ ଟିଚରସିପ୍ କରୁଥିଲି, ପିଲାମାନଙ୍କୁ ସବୁବେଳେ ସେଇଟା ହିଁ କହି ଆସୁଥିଲି, ତେଣୁ ତାକୁ ବି ମୁଁ ପିଲାଟି ବେଳୁ ସେଇଟା ସବୁ କହେ, ତୁ ଯାହା କର, ଯେଉଁ ଫିଲ୍ଡରେ ରହୁଛି ବୃତ୍ତି ପାଇଁ କର, କିନ୍ତୁ ଆମେ ସମାଜ ସଚେତନତା ରହିବା, ସମାଜ ପାଇଁ କିଛି କରିବା। ତେଣୁ ପିଲାଟି ବେଳୁ ସେ ତା'ର ସେହି ପ୍ରତି ବହୁତ ଆଗ୍ରହ, ଛୋଟବେଳୁ ବହିପତ୍ର ପଢ଼ିବା କି ଅନ୍ୟମାନଙ୍କ ବିଷୟରେ ଜାଣିବା, ନ୍ୟାସନାଲ୍ ପ୍ରୋବ୍ଲେମ୍ ବିଷୟରେ ଜାଣିବା, ସମାଜର କେମିତି ଉନ୍ନତି ହେବ ସେ ବିଷୟରେ ମୋ ସହିତ ଆଲୋଚନା କରିବା, ମୁଁ ବି ତାକୁ ଯେତିକି ଫିଡ଼ବ୍ୟାକ୍ ଦିଆ ହେଇପାରିବ ଯେଉଁ ଟାଇପ୍ର ସୁବିଧା ଦେବା ପାଇଁ ଚେଷ୍ଟା କରେ। ସପୋର୍ଟ ତ ବାପା ମାଆ ହିସାବରେ ଆମେ ହେଲା ସବୁବେଳେ କରୁ, କିନ୍ତୁ ତଥାପି ଯେହେତୁ ସେ ମେଟ୍ରିକ୍ ପରୀକ୍ଷା ଦେବ ସେପାଇଁ ବି ଆମେ ତାକୁ ପାଠପଢ଼ା ସାଙ୍ଗରେ ବି ଏଟାକୁ ଇଏ କର, ଯେମିତି ମେଟ୍ରିକ୍ଟା ବି ଭଲ ରେଜଲ୍ଟ କରିବାର ଅଛି ତା ସାଙ୍ଗେ ଏଇଠି ଯେମିତି ସିଏ, କିନ୍ତୁ ପଢ଼ାବେଳେ ଠିକ୍ ପଢ଼େ କିନ୍ତୁ ଅନ୍ୟ ଯେତେବେଳେ ତା'ର ଇଏ ଟାଇମ୍ ପାଏ 4ଟା ବେଳେ ଇଏ ସେ ତା'ର ସେ ଫ୍ରି ଟାଇମ୍ରେ ସେଗୁଡ଼ାକ ସବୁ ମ୍ୟାନେଜ୍ କରେ ସେ। ମଝିରେ ସୋହମ ଓ ଦୁଇପଟେ ବସିଛନ୍ତି ତାଙ୍କ ବାପା ଉମା। ମାତ୍ର 16 ବର୍ଷ ବୟସରେ ଜଣେ ସଫଳ ବକ୍ତା ଓ ଲେଖକ ଭାବେ ପୁଅକୁ ମିଳିଛି ଅନେକ ସମ୍ମାନ ଆଉ ସ୍ୱୀକୃତି। ନିକଟରେ OMG ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଛନ୍ତି ସୋହମ। ଖୁବ୍ ଶୀଘ୍ର ତାଙ୍କର 2ଟି ବହି ପ୍ରକାଶିତ ହେଉଥିବା କହିଛନ୍ତି ସେଣ୍ଟ ଜୋନ୍ସ କନ୍ଭେଟ୍‌ରେ ପଢ଼ୁଥିବା ଏହି ମେଧାବୀ ଛାତ୍ର। 10ମ ଶ୍ରେଣୀରୁ କମ୍ ଶ୍ରେଣୀର ଛାତ୍ରଙ୍କ ଷ୍ଟାର୍ଟଅପ୍ରେ ସୋହମଙ୍କ କମ୍ପାନୀ ଗରିବ ମେଧାବୀ ପିଲାଙ୍କୁ କମ୍ ଖର୍ଚ୍ଚରେ ଅଲମ୍ପିଆଡ୍ ସାମର୍ଥ୍ୟ ବୃଦ୍ଧି ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରିଥିବା ସେ କହିଛନ୍ତି। ମୁଁ ସୋହମ ଏଡ୍ୟୁ ନେଟୱାର୍କସ ବୋଲିକିରି ଗୋଟେ କମ୍ପାନୀ ଖୋଲିଛି, ଯାହା ଦେହରେ କି 10+ ଷ୍ଟାର୍ଟଅପ୍ସ ଅଛି, ଯାହାକି ଦେଶର ଏଜୁକେସନାଲ୍ କଣ୍ଡିସନକୁ ଡେଭଲପ୍ କରେ ପ୍ରୟାସ କରନ୍ତି। ସମସ୍ତଙ୍କ ପାଇଁ ତାହେଲେ ଫ୍ୟାସିଲିଟି ରହିଛି, ଯେଉଁ ଗରିବ ପିଲାମାନେ ଅଛନ୍ତି ଯାହାଙ୍କୁ ମାନେ ଅଲମ୍ପିଆଡ୍ସ ହେଉ କି ଅଲଗା କଲଚୁରାଲ୍ ଆକ୍ଟିଭିଟିଜ୍ କମ୍ପିଟିସନ୍ସ ତାଙ୍କୁ ସ୍କୋପ୍ ମିଳିପାରୁନି, ତ ସେଇ ରିଲେଟେଡ୍ ମୁଁ କାମ କରିବା ପାଇଁ ଚେଷ୍ଟା କଲି। ଆଉ ମାନେ ବହୁତ ଫିସ୍, ଯେମିତିକି ଅଲଗା ଅଲମ୍ପିଆଡ୍ସ ଆମେ ଯଦି ଦେଖିବା ଯେଉଁଠି 120-200ର ଏଣ୍ଟ୍ରି ଫିସ୍ ନେଉଛନ୍ତି, ତ ମୁଁ ସେଇଟା ସମସ୍ତଙ୍କ ପାଇଁ ବେନିଫିଟ୍ ହେବ ବୋଲି ମୁଁ ସେଇଟାକୁ ଅନଲାଇନ୍ରେ କଣ୍ଡକ୍ଟ କରୁଛି। ଆଉ ଜଷ୍ଟ 50-60 ରୁପିଜ୍ ଏଣ୍ଟ୍ରି ଫିସ୍ରେ କ୍ୱେଶ୍ଚିନ୍ ପେପର ଆଉ ତାଙ୍କ ସାର୍ଟିଫିକେଟ୍ ପାଇଁ ଯେତିକି ଚାର୍ଜେସ୍ ଦରକାର ତା ମାନେ ସେତିକି ହିଁ ମୁଁ ସେଇଟାକୁ ଇନକ୍ଲୁଡ୍ କରୁଛି। କମ୍ ବୟସରୁ ଷ୍ଟାର୍ଟଅପ୍ ଜରିଆରେ ଏହି କିଶୋର ଜଣକ ଯେଭଳି ଭାବେ ଅନେକଙ୍କୁ ନିଯୁକ୍ତି ଦେଇଛନ୍ତି ତାହା ସମ୍ବଲପୁର ପାଇଁ ଏକ ଅନନ୍ୟ ଉଦାହରଣ। ସମ୍ବଲପୁରର କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହିତ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।